हेलो फ्रेंड्स, हाय जय जगन्नाथ। देखो मझे बहुत दिन है क्लास हो पारि ना, समय अभाव मु क्लास भी नहीं पार्ली ना, से मु दुखित। आज मु प्रिंसेस कट ब्लाउज रो थ्योरी विषय रे ए क्लास रे मु जनइबी। तो से थ्योरी मु प्रथमे कौन कर देछि ना खातार सब नोट कर देछि, आपन को जमती सहज लागिवो सेति मु नोट बनै देछि। प्रथमे आपण थ्योरी विषय रे क्लियर हो जांतु, तापर आमे प्रिंसेस कट ब्लाउज रो कटिंग विषय रे जानिबा, तापर स्टिचिंग विषय रे जानिबा। तो एही क्लास टी होछि थ्योरी क्लास। थ्योरी क्लास रे कौन करिवे, आपण पूरा डिटेल्स भाबरे बुझी जांतु, तार लंब केते, तार मेजरमेंट माप एवं तार ग्राफ विषय रे क्लियर हो गले नेक्स्ट क्लास रे आमे कौन करिवा ना कटिंग विषय रे पूरा क्लियर बुझिवा। तो जो प्रिंसेस कट आमर ब्लाउज टी रही एटा 32 साइज रो रही। देखंतु मु लिखि देछि प्रिंसेस कट ब्लाउज थ्योरी क्लास, एटा आमर रही 32 साइज। देखंतु क्लास टा लिखि नथिले, लिखिदेली। तो प्रिंसेस कट ब्लाउज थ्योरी क्लास आ केते साइज रही 32 साइज रही। तो आमर बैक साइड गोटे रही, प्रत्येक ब्लाउज रो कौन रही ना गोटे बैक साइड रही आ गोटे फ्रंट साइड रही। देखंतु बैक साइड रो मेजरमेंट एवं फ्रंट साइड रो मेजरमेंट मध्य रे किछि पार्थक्य रही, किछि अलगा रही। केमिति ना बैक साइड रो हमर लंब केते, बैक साइड रो जदि गोटे ब्लाउज रो लंब 15 रहउची, ते फ्रंट साइड रो हमर केते 16 हो जाउची। सेमिति हमर ए लंबटा ही केवल चेंज हैला। कांध एटा बैक साइड रो कांध 6, फ्रंट साइड रे भी 6, काख 5.5, फ्रंट साइड रे भी 5.5। छातीर मेजरमेंट, तो छातीर मेजरमेंट कौन रही आमर छाती 32 साइज जेहेतु होउची, 32 साइज को अपन कौन करिवे ना 4 रे हरण करिवे आमर 8। मु पूर्व क्लास रे या बहुत थर कहिची, तो सेति पई मु एठी आउ क्लास टी को बढ़ेवा पई चाहू नाही। तो आमर केते ना 32 साइज रो केते रहउची ना 32 साइज को 4 भाग करले 8 हेउची। 8 को मु कौन करली ना 2 द्वारा 2 मिसेली, माने आमर एक्स्ट्रा पई हला आमर 10 हे गला। तथापि मु कहि दउची, देखंतु आमर जेतिकी साइज ब्लाउज थिबो ताको आमे कोन करबा 4 रे हरण करबा। जेहेतु 32 साइज को कोन हैला ना 4 रे हरण करले हैला 8। आपन जानि परले 8 केमती हैला, एठी मु करि देली। तो ए 2 इंच केमती पाइले, 2 इंच होची एक्स्ट्रा। काहे कि हमें एक्स्ट्रा नै जे हमें जदी सेम रे नबा, तो हम स्टिचिंग रे मध्ये हाफ इंच बळेबो, ब्लाउज टी टाइट हेबो, ठीक हेबो नै। भविष्यत रे जदी आपनकर साइज परिवर्तन होय, तो से ब्लाउज फोपड़ा रे जीव, नष्ट हेबो, किछि काम रे आसीबो नै। सेति पई हम कोन करि थाउ ना 2 इंच एक्स्ट्रा रखि थाउ। तो हमर बैक साइड केते हला 10 इंच हला छाती। सेमिति फ्रंट साइड रे कोन करबा एई माप 32 को 4 रे हरण करबा, 8 पाइले 8 लिखिली, 2 इंच एक्स्ट्रा देली एवं 1 इंच पुणी एक्स्ट्रा देली। काहे कि देली मु सेटा कहिबी ग्राफ रे। तो हमर केते हला 11 इंच हला छाती। सेमिति अंटा रहिची, अंटा केते ना हमर अंटा हमर केते रहउची 32 साइज रो, हमर अंटा केते अंटा होउची 28 को कोन करबा ना 4 रे हरण करले हैला 7 इंच। आपन जानि परले 7 इंच केमिति हैला अंटा, प्लीट पई 1 इंच एक्स्ट्रा देली एवं एक्स्ट्रा पई 2 इंच एक्स्ट्रा देली। हमर केते हैला टोटल 10 इंच हैला। सेमती फ्रंट साइड रे मध्ये कोन ना फ्रंट साइड रे मध्ये 10 इंच, जेहेतु हमर अंटा बैक साइड रो 10 इंच, फ्रंट साइड रो अंटा मध्ये 10 इंच नेली।
ପ୍ଲସ୍ ଏଠି 2 ଇଞ୍ଚ ଏକ୍ସଟ୍ରା ନିଆହେଲା 12 ଇଞ୍ଚ ହେଲା। ତେବେ ଆମେ ଜାଣିଲୁ ବ୍ୟାକ୍ ସାଇଡ଼୍ର ଅଣ୍ଟା। ତ ଏଇ ମାପଟି ଆମର ଜାଣିବା ନିହାତି ଦରକାର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ରେ। ଯଦି ଏଇଠି ହିଁ ଆପଣଙ୍କର ଖରାପ ହେଇଯାଇଥାଏ ତେବେ ବ୍ଲାଉଜ୍ଟି ବହୁତ ଛୋଟ ବଡ଼ ହୋଇଯିବ। କାହିଁକି ମୁଁ ଗ୍ରାଫରେ ଜଣେଇବି। ଦେଖନ୍ତୁ ଅଣ୍ଟା ଆମର କେତେ ହେଲା 10 ଇଞ୍ଚ ହେଲା। ତ ଏଠି କେତେ ହେଲା 12 ଇଞ୍ଚ ହେଲା। କାହିଁକି ଏଠି 10 ଇଞ୍ଚ ଏଠି 12 ଇଞ୍ଚ ହେଲା ତା ବିଷୟରେ ମୁଁ ଜଣେଇବି। ଏହାପରେ ଦେଖନ୍ତୁ ବେକ ଗଲା। ତ ବ୍ୟାକ୍ ସାଇଡ଼୍ରେ ବେକ ଗଲା ମୁଁ 2 ଇଞ୍ଚରେ ଦେଲି ଏବଂ 9.5ରେ ଦେଲି। ତ ପୁଣି ଆମର କ'ଣ ରହିଛି ଫ୍ରଣ୍ଟ ସାଇଡ଼୍ରେ ଗୋଟେ ଏକ୍ସଟ୍ରା ରହିଛି ନା କାହିଁକି ନା ବ୍ୟାକ୍ ସାଇଡ଼୍ର 6ଟା ପଏଣ୍ଟ ରହିଲା, ଫ୍ରଣ୍ଟ ସାଇଡ଼୍ରେ 7ଟା ରହିଲା। ଗୋଟେ କ'ଣ ଏକ୍ସଟ୍ରା ରହିଲା ନା ଟକ୍ସ ପଏଣ୍ଟ। ଟକ୍ସ ପଏଣ୍ଟ କେଉଁଟା ଏଇ ଜାଗାରୁ ଏଇଟା ଏଇ ଯେଉଁ ଆମର ମଝି ହେଉଛି ଏଇଠି ହେଉଛି ଆମର ଟକ୍ସ ପଏଣ୍ଟ। ଏଇ ଟକ୍ସ ପଏଣ୍ଟଟା ଜାଣିବା ନିହାତି ଦରକାର। ଟକ୍ସ ପଏଣ୍ଟ କେତେ ରହିଲା 10.5। ବେକ ଗଲା। ବେକ ଗଲା ଦେଖନ୍ତୁ 2 ଆଉ ଏଇଟା ଏଇ ଜାଗାରୁ ଏତିକି 2 ନେଲି, ଏଇ ଜାଗାରୁ ଏତିକି 6.5 ନେଲି। ଆପଣ ମୁଁ ଆଶା କରୁଛି ମେଜରମେଣ୍ଟ ବିଷୟରେ ପୁରା ବୁଝିପାରିଲେ। ଏହାପରେ ଦେଖନ୍ତୁ ବ୍ୟାକ୍ ସାଇଡ଼୍ର ଗ୍ରାଫ୍ କେମିତି ହେଲା ଏବଂ ଫ୍ରଣ୍ଟ ସାଇଡ଼୍ର ଗ୍ରାଫ୍ କେମିତି ହେଲା ମୁଁ ଏକା ସହିତ ବୁଝେଇବି। ତେବେ ଯାଇ ଆପଣମାନଙ୍କୁ କ୍ଲିଅର୍ ହେବ ଏବଂ ସହଜ ଭାବରେ ବୁଝିପାରିବେ। ତ ସେଥିପାଇଁ ମୁଁ ଅଳ୍ପ ଜାଗାରେ 2ଟି ଯାକ ଚିତ୍ର କରି ଦେଖେଇଛି। ଦେଖନ୍ତୁ ଏଟା ଆମର ହେଲା ଫ୍ରଣ୍ଟ ସାଇଡ଼୍, ସରି ଏଟା ଆମର ହେଲା ବ୍ୟାକ୍ ସାଇଡ଼୍, ଏଟା ହେଲା ଫ୍ରଣ୍ଟ ସାଇଡ଼୍। ତ ଆମର ବ୍ୟାକ୍ ସାଇଡ଼୍ର ଦେଖନ୍ତୁ ଆମର ବ୍ୟାକ୍ ସାଇଡ଼୍ ରହିଛି। ବ୍ୟାକ୍ ସାଇଡ଼୍ର ଏଇଟା ମୁଁ କହିଛି ସବୁ କ୍ଲାସ୍ରେ ଡ୍ର କଲାବେଳେ କହିଛି ଏଇଟା ହେଉଛି ଆମର କେତେ, ଏଇଟା ହେଉଛି ଲମ୍ବ, ଏଇଟା ହେଉଛି କାନ୍ଧ, ଏଇଟା ହେଉଛି କାଖ, ଏଇଟା ହେଉଛି ଛାତି, ଏଇଟା ହେଉଛି ଅଣ୍ଟା। ତ ଏଇ ଜାଗାରୁ ଏତିକି ଆମର ବ୍ଲାଉଜ୍ର ଲମ୍ବ କେତେ ରହିବ ମେଜରମେଣ୍ଟ ରେଡ଼ି ହେଇ ବ୍ଲାଉଜ୍ଟି ରେଡ଼ି ହେଇସାରିଲା ପରେ ତାର ଲମ୍ବ ରହିବ 14। ତ ସେଥିରେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି। କାହିଁକି ନେଲି ନା ତଳେ ବି ଆମର ପଟି ବସିବ, କାନ୍ଧରେ ବି ଷ୍ଟିଚ୍ ରହିବ। ତ ହାଫ୍ ଇଞ୍ଚ କଟିଗଲେ ଆମର କେତେ ହେବ 14 ହେଇଯିବ। ତ ସେଥିପାଇଁ ମୁଁ ଏକ୍ସଟ୍ରା ନେଲି ସେ ଷ୍ଟିଚ୍ ସିଲେଇ ପାଇଁ 15। ଏବେ ଆମର ବ୍ୟାକ୍ ସାଇଡ଼୍ର ଲମ୍ବ କେତେ ରହିଲା 15 ଇଞ୍ଚ ରହିଲା। ଏଇ ଜାଗାର ଏତିକି ଏଟା ହେଉଛି କ'ଣ, ଏଟା ହେଉଛି କାନ୍ଧ। କାନ୍ଧ ଏଇଟା ଏତିକି ହେଉଛି କାଖ। ଏ କାନ୍ଧ ଆମର 6 ଇଞ୍ଚ ରହିଲା, କାଖ ରହିଲା 5.5 ଇଞ୍ଚ। ଏଇଟା ରହିଲା ଆମର କେତେ ନା ଏଟା ରହିଲା ଛାତି। ଛାତି କେତେ ନା ଛାତି ହେଉଛି 8 ଇଞ୍ଚ, 2 ଇଞ୍ଚ ନେଲି ଏକ୍ସଟ୍ରା। ସେମିତି ଏଇଟା ଦେଖନ୍ତୁ ଏବେ ଦେଖନ୍ତୁ ଆମର ଅଣ୍ଟା ଏଇ ଜାଗାରୁ ଏତିକି ହେଲା ଅଣ୍ଟା। ଅଣ୍ଟା ମଧ୍ୟ କେତେ ରହିଛି ନା 28 ସାଇଜ୍ ହେଉଛି। ତ 28କୁ ଆମେ 4ରେ ହରଣ କଲେ 7 ହେଲା। ଏଇ ଜାଗାରୁ ଏତିକି 7ରେ ଗୋଟେ ଚିହ୍ନ ଦେଲେ ଆମର ପ୍ଲିଟ୍ ପଡ଼େ ଜାଣିଥିବେ। ଏମିତି ଗୋଟେ ପ୍ଲିଟ୍ ପଡ଼େ। ଏ ପ୍ଲିଟ୍ ପାଇଁ 1 ଇଞ୍ଚ ନେଲି। ତ ଆମର କେତେ ହେଲା 8 ଇଞ୍ଚ ହେଇଗଲା। ତାମାନେ ଏଇ ଜାଗାରୁ ଏତିକି 8 ଇଞ୍ଚ ନେବେ, 2 ଇଞ୍ଚ ଏକ୍ସଟ୍ରା ନେଲେ ଆମର ବ୍ୟାକ୍ ସାଇଡ଼୍ ହେଇଗଲା। ଫ୍ରଣ୍ଟ ସାଇଡ଼୍ ମଧ୍ୟ ଦେଖନ୍ତୁ ଆମର ବ୍ଲାଉଜ୍ ରେଡ଼ି କେତେ ରହିବ 14 ଇଞ୍ଚ ରହିବ। ଏଟା ବି ରହିଲା 14, 1 ଇଞ୍ଚ ଏକ୍ସଟ୍ରା ନେଲେ ହେଲା 15 ଇଞ୍ଚ। କାହିଁକି ନା ଆମର ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ସାଇଡ଼୍ ଯେତିକି ଥିବ ଫ୍ରଣ୍ଟ ସାଇଡ଼୍ ସେତିକି ପ୍ରଥମେ ନେଇକି 1 ଇଞ୍ଚ ଏକ୍ସଟ୍ରା କରିବା ମାନେ 16 ଇଞ୍ଚ ନେବା। ଆମର ବ୍ୟାକ୍ ସାଇଡ଼୍ ଯଦି 15 ଇଞ୍ଚ ରହିଲା, ଫ୍ରଣ୍ଟ ସାଇଡ଼୍ କେତେ ରହିବ 16 ଇଞ୍ଚ ରହିବ। କ୍ଲିଅର୍ ହେଇଗଲା ଯେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ତିଆରି କରିବା ପାଇଁ ହେଲେ ଆମର ବ୍ୟାକ୍ ସାଇଡ଼୍ ଲମ୍ବ ଯେତିକି ଥିବ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା ଫ୍ରଣ୍ଟ ସାଇଡ଼୍ରେ। ତାମାନେ ବ୍ୟାକ୍ ସାଇଡ଼୍ ଆମର 15 ଇଞ୍ଚ ରହିଲା, ଫ୍ରଣ୍ଟ ସାଇଡ଼୍ ରହିଲା ଆମର 16 ଇଞ୍ଚ ଲମ୍ବ। ବୁଝିପାରିଲେ? ଏହାପରେ ଦେଖନ୍ତୁ କାନ୍ଧ।
କାନ୍ଧ ଆମର 6 ଇଞ୍ଚ ଥିଲା, ଏଠି ମଧ୍ୟ 6 ଇଞ୍ଚ ସେମ୍ ରହିଲା। କାଖ 5.5 ଥିଲା, ଏଠି ମଧ୍ୟ 5.5 ରହିଲା ସେମ୍, କିଛି ଅସୁବିଧା ନାହିଁ। ଏଟା ହେଲା ଛାତି। ଛାତି ଆମର କେତେ ରହିଲା ନା 8 ଇଞ୍ଚ ରହିଲା। 8 ଇଞ୍ଚ ଦେଖନ୍ତୁ 8 ଇଞ୍ଚ ରହିଲା, 2 ଇଞ୍ଚ ଏକ୍ସଟ୍ରା ରହିଲା। ଏଇଠି 1 ଇଞ୍ଚ ଏକ୍ସଟ୍ରା ନେଲେ, ଏଇଟା ନେବା ପାଇଁ ପଡ଼ିବ। କାହିଁକି ବୁଝେଇଦେବି। ତ ଟୋଟାଲ୍ ଆମର କେତେ ରହିଲା 11 ଇଞ୍ଚ ରହିଲା ଛାତି। ଏଟା ହେଉଛି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପାଇଁ। ଏହାପରେ ଦେଖନ୍ତୁ ଆମର ଛାତି ସରିଗଲା। ଏବେ ଦେଖିଦିଅନ୍ତୁ ଆମର କ'ଣ ଅଣ୍ଟା। ଏଇ ଆମେ ଜାଣିଛୁ ଆମର 10 ଇଞ୍ଚ ହେଇଥିଲା, ତ ଏଇ ଜାଗାରୁ ଏତିକି ଆମର 10 ହେଇଥିଲା, ତାମାନେ ଆମେ ଏଇ ଜାଗାରୁ ଏତିକି 10ରେ ନେଲେ। এইটা 2 ଇଞ୍ଚ ଏକ୍ସଟ୍ରା ନେଲେ, ପୁଣି 2 ଇଞ୍ଚ ଏକ୍ସଟ୍ରା ନେଲେ। ଥରେ 2 ଇଞ୍ଚ ଏକ୍ସଟ୍ରା ନେଲେ, ପୁଣି 2 ଇଞ୍ଚ ଏକ୍ସଟ୍ରା ନେଇ ଗାର ଦେଇଦେଲେ। କ୍ଲିଅର୍? ବୁଝିପାରିଲେ? କାହିଁକି ନେଲେ ମୁଁ ଏଇ ଜାଗାରେ କହୁଛି। ଦେଖନ୍ତୁ ଆମର ଗୋଟେ ଟକ୍ସ ପଏଣ୍ଟ ରହିଛି, ଏଇ ଜାଗାର ଆମର ମଝି ଏଇ ଜାଗାକୁ ରହିଛି ଟକ୍ସ ପଏଣ୍ଟ। ତ ଟକ୍ସ ପଏଣ୍ଟ କାହିଁକି ନିଆ ହେଲା ନା ଆମର ଏଇ ଜାଗାରୁ କ'ଣ ହେବ ନା ଯେହେତୁ ଏଟା କପ୍ ପଶିବ ନାହିଁ, ସେ କପ୍ ଜାଗାରେ ହିଁ ଆମର ସିଲେଇ ଏମିତି ପଡ଼ିବ ଯେମିତି ଆମର ଚେଷ୍ଟ ପୁରା ସାଇଜ୍ ଆକାରରେ ପଶିବ। ତ ଏଇ ଜାଗାରୁ ଏତିକି ଆମେ 10.5ରେ ଗୋଟେ ଚିହ୍ନ ଦେଲୁ। ଚିହ୍ନ ଦେଇ ସାରିଲା ପରେ ଦେଖନ୍ତୁ ଆକୁ ପୁଣି ତ ଆମେ ମିଶାଇବା ନା, ତ କେତେରେ ଆମେ କେଉଁ ଜାଗାରେ ଚିହ୍ନ ଦେବା ନା ଆମର ଯେତିକି ସାଇଜ୍ ହେଇଥିବ ତାକୁ ଆମେ 10ରେ ହରଣ କଲେ। ଆମର କେତେ ସାଇଜ୍ ହେଇଥିଲା 32 ସାଇଜ୍ ହେଇଥିଲା, 10ରେ ହରଣ କଲେ କେତେ ହେଲା 3.2 ହେଲା। ତାମାନେ ଆପଣ ଏମିତି ଗୋଟେ ଗାର ଦେଇଦେବେ, ଏଇ ଗାରଟା ଦେଇଦେବେ 3.2ର ଦେଲା ପରେ ଏଇ ଜାଗାରୁ ଏତିକି କ'ଣ କରିବେ 10.5ରେ ଚିହ୍ନ ଦେଇଦେଲେ। ତ ଏଇ ଚିହ୍ନ ମିଶିଗଲା ପରେ କ'ଣ କରିବେ ନା ପୁଣି ତଳ ପଟରୁ ଏଇ ଜାଗାକୁ ଆସିବେ। ଆପଣ ଯଦି ଏଇ ଜାଗାରୁ ଏତିକି 3.2ରେ ଚିହ୍ନ ଦେଇଥିଲେ, ତେବେ ଏଇ ଜାଗାରୁ ଏତିକି କ'ଣ କରିବେ 3 ଇଞ୍ଚରେ ଚିହ୍ନଟା ଦେଲେ। ଏଇ ଜାଗାରୁ ଏତିକି 3 ଇଞ୍ଚରେ ଚିହ୍ନ ଦେଲେ। ଚିହ୍ନ ଦେଲା ପରେ କ'ଣ କରିବେ ନା ଏଇ ପଏଣ୍ଟ ଏଇ ଜାଗାରେ ଏମିତି ସେପ୍ ଦେଇ ମିଶାଇଲେ। ବୁଝିପାରିଲେ? ପୁରା ବି ନେବେ ନାହିଁ, ପୁରା କ'ଣ ନେବେନି, ଜଷ୍ଟ ଟିକେ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣ ନେଲେ ଚିହ୍ନ। କେଉଁ ଚିହ୍ନ ନେଲେ ନା ଏଇ ଜାଗାରୁ ଏତିକି 3ରେ ଚିହ୍ନ ନେଲେ, ଏଇ ଜାଗାରୁ ଏତିକି 3.2ରେ ଚିହ୍ନ ଦେଲେ, ଏବଂ ଏଇ ଜାଗାରୁ ଏତିକି 10.5ରେ ଗୋଟେ ବିନ୍ଦୁ ଦେଲେ, ଏବଂ ବିନ୍ଦୁ ସବୁ ଏମିତି ଜଏଣ୍ଟ କରିଦେଲେ। ଏହାପରେ ଦେଖନ୍ତୁ ଏଇ ଜାଗାରୁ ଏତିକି ଆପଣ କ'ଣ କରିବେ ନା 2 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲେ। ଏଇ ଜାଗାରୁ ଏତିକି ମାନେ ଡିଷ୍ଟାନ୍ସ ରହିଲା ଆମର କେତେ 2 ଇଞ୍ଚ ରହିଲା। ଏବେ ପ୍ରିନ୍ସେସ୍ କଟ୍ର ଚିହ୍ନ ଦେବେ। କେମିତି ପ୍ରିନ୍ସେସ୍ କଟ୍ର ଚିହ୍ନ ଦେବେ? ଏଇଭଳିଆ ଦେଖନ୍ତୁ, ଏଇଟା ହେଉଛି ପ୍ରିନ୍ସେସ୍ କଟ୍ର ସେପ୍। ଦେଇଦେଲା ପରେ କାହିଁକିନା ଆମର ଏଇ ଜାଗାରୁ ଏଇଟା କଟିଯିବ, ତ ସେଥିପାଇଁ ଆମେ କଟିଗଲେ ଆମର କପଡ଼ା କମିଯିବ। ସେଥିପାଇଁ ଆମେ 2 ଇଞ୍ଚ ପୁଣି ଥରେ ଏକ୍ସଟ୍ରା ନେଇଛୁ। ଆପଣ ଆଶା କରୁଛି ନିହାତି ବୁଝିପାରିବେ। ତ ଏଇ ଜାଗାରେ ଏଇଟା ବି କଟିଯିବ, ଏଠି ବି ସିଲେଇ ହେବ। ତ ସେଥିପାଇଁ ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେଲେ, ଏଇ ଜାଗାରେ 2 ଇଞ୍ଚ କଟିଯିବ, ସେଥିପାଇଁ ଆମେ 2 ଇଞ୍ଚ ଏକ୍ସଟ୍ରା ନେଲେ। ତ ଏଇଟା ମାନେ ଜାଣିବା ନିହାତି ଦରକାର। ଏହାପରେ ଦେଖନ୍ତୁ ଏଇ ଜାଗାରୁ ଏତିକି 1 ଇଞ୍ଚରେ ଏମିତି ଚିହ୍ନ ଦେଇକି ଏମିତି ସେପ୍ ଦେଇଦେବେ, ନହେଲେ ଆପଣ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବସେଇ ପାରିବେ ନାହିଁ, ସେ ଟେକି ରହିବ, ବହୁତ ପ୍ରୋବ୍ଲେମ୍ ଆସିବ। ତେଣୁ ଏଇ ଜାଗାରୁ ଏତିକି 1 ଇଞ୍ଚରେ ଚିହ୍ନ ଦେଇ ଏମିତି ଆପଣ ଗାର ଦେଇଦେଲେ। ଏହାପରେ କଟିଂ କେଉଁଗା ହେବ ଦେଖନ୍ତୁ। ଆପଣ ଏଇ ଉପରେ ଆହାରି ଉପରେ ଆପଣ କ'ଣ କରିବେ କଇଁଚି କାଟିଦେଲେ। ଏହାପରେ ଏଇ ଜାଗାରୁ ପୁଣି କଟିଂ କରି ନେଇଯିବେ। ଏଇଟା କାଟିଦେଲେ, ତାମାନେ ଏଇଟା ପୁରା ପାଟି ଉଡ଼ିଯିବ। ଏଇ ଜାଗାରୁ ଏମିତି ଆପଣ କାଟିଦେବେ। ଏହାପରେ ଏଇ ଯେଉଁ ତେର୍ଛା କୋଣଟି ରହିଛି, ଏଇ ଜାଗାରୁ ଏତିକିଟେ ଏଇଟା କାଟିଦେବେ।
ଆମର ପ୍ରିନ୍ସେସ୍ କଟ୍ ରେଡ଼ି ହେଇଗଲା। ଏମିତି ବେକ ଗଲା ମଧ୍ୟ ଦେବେ। ଯେହେତୁ ଆମେ ଏଇଠି 2.5 ଦେଇଛେ, ସରି 2 ଦେଇଛେ, 2 ଇଞ୍ଚ ଦେଇଛେ, ଆପଣ ଏଠି ମଧ୍ୟ 2 ଇଞ୍ଚରେ ଗୋଟେ ଚିହ୍ନ ଦେଲେ। ଆପଣ ଯଦି ଏଠି କ'ଣ କରିବେ 2.5ରେ ଚିହ୍ନ ଦେବେ, ଏଠି ବି 2.5ରେ ଚିହ୍ନ ଦେଲେ। ବେକ ଗଲା ପାଇଁ ତଳକୁ କେତେ ଡାଉନ୍ କଲେ ନା ଫ୍ରଣ୍ଟ ସାଇଡ଼୍ରେ 6.5 ଡାଉନ୍ କଲେ ଏବଂ ବ୍ୟାକ୍ ସାଇଡ଼୍ରେ କ'ଣ କଲେ 9.5 ତଳକୁ ଡାଉନ୍ କଲେ। ଏହାପରେ ଆପଣ ଭି ସେପ୍ କରି ଆପଣଙ୍କ ଡିଜାଇନ୍ ଅନୁଯାୟୀ ଆପଣ କ'ଣ କରିବେ କଟିଂ କରିପାରିବେ। ମୁଁ ଏଠି ରାଉଣ୍ଡର ସିମ୍ପଲ୍ ସେପ୍ ଦେଇଦେଇଛି। ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖାହବ ଆଉ ଗୋଟେ କ୍ଲାସ୍ରେ। ଏଇଟା ଆମର ଥିଓରି କ୍ଲାସ୍ ଥିଲା, ତ ସେଠି ଆମେ କଟିଂ କ୍ଲାସ୍ ବିଷୟରେ ମୁଁ କ୍ଲିଅର୍ କହିବି। ଆପଣଙ୍କୁ ଯଦି କ୍ଲାସ୍ଟି ଭଲ ଲାଗିଥାଏ ବହୁତ ବହୁତ ଧନ୍ୟବାଦ।